ତିହିଙ୍ଗ 28-10-2021 ତାରିଖ ନ ଜାମ୍ବୁନି ଆତୁରିଙ୍ଗ ପ୍ରୋଗ୍ରାମ ଏଦା ନ ତ ବେଲ ପାହାଡ଼ି ପଡ଼ା କାନା ତ ବେଲ ପାହାଡ଼ି ବ୍ଲକ କାନା ତ ବେଲ ପାହାଡ଼ି ବ୍ଲକ ଝାଡ଼ଗ୍ରାମ ଆଦ ପାର୍ସି ସାଗାଡ଼ି ଦାଇ ହନା ଆତୁ ନ ଆତୁଇଙ୍ଗ ଚାଲା କାନା ଦିଶମିଙ୍ଗ ଦାଡ଼ାନ କାନା ଆପେ ଟିଙ୍ଗ ସହର ସେଟେର କାନା ଆଲେ ପାଟାସ ଖୁଆଇ ଆପେ କସନାମ କ ସାଇ ସାଇ ସରହା ଆଚ ବାବୁ ଦିଶ ମାର।